ନମସ୍କାର ଦର୍ଶକ ବନ୍ଧୁ, ଚତୁର୍ଭୁଜ ବାଣୀର ଏକ ସ୍ୱତନ୍ତ୍ର ଉପସ୍ଥାପନାକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମାର୍ଗଶିର ମାସର କୃଷ୍ଣପକ୍ଷ ଅଷ୍ଟମୀକୁ ପ୍ରଥମାଷ୍ଟମୀ କୁହାଯାଏ। ଏହି ଦିନ ବଡ଼ ଠାକୁର ପୁରୁଷୋତ୍ତମ କ୍ଷେତ୍ରରେ ପୋଢ଼ୁଆଁ ହୁଅନ୍ତି ଏବଂ ବିଶେଷ ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ମାମୁଁଘର ନିଆଳି ମାଧବାନନ୍ଦ ଜୀଉ ମନ୍ଦିରରୁ ଅଷ୍ଟମୀ ଭାର ଆସିଥାଏ। ଶ୍ରୀମନ୍ଦିରରେ ଭୋଗମଣ୍ଡପ ନୀତି ବଢ଼ିବା ପରେ ତିନି ବାଡ଼ରେ ମଇଲମ ନୀତି କରାଯାଏ। ପୂଜାପଣ୍ଡା ସେବକଙ୍କ ଦ୍ୱାରା ମହାସ୍ନାନ ନୀତି ହୋଇଥାଏ। ଏହାପରେ ବଳିଆ ପୁଷ୍ପାଳକ ଶ୍ରୀବିଗ୍ରହମାନଙ୍କୁ ନୂଆ ଲୁଗା ଲାଗି କରାଇଥାନ୍ତି। ପୂଜାପଣ୍ଡା, ପତି ମହାପାତ୍ର, ମୁଦିରସ୍ତ ସେବକ ଘଟୁଆରୀ ଚନ୍ଦନ ଘରଠାରୁ ଚନ୍ଦନ ବିଜେ କରାଇ ଆଣି ତିନି ବାଡ଼ରେ ଲାଗି କରାଇଥାନ୍ତି। ପରେ ପରେ ବେଶ ଓ ଅଳଙ୍କାରରେ ବିମଣ୍ଡିତ ହୋଇ କର୍ପୂର ଲାଗି ପରେ ପୁଷ୍ପାଳକମାନେ ଓହ୍ଲାଇ ଆସିଥାନ୍ତି। ପରେ ପରେ ତିନି ବାଡ଼ରେ ପୂଜାପଣ୍ଡା, ପତି ମହାପାତ୍ର, ମୁଦିରଥ ସେବକ ବରୁଣ ପୂଜା କରିଥାନ୍ତି। ଏହିପରି ପୂଜା ସମାପନ ଭିତରେ ପାଣି ପଡ଼ି ମଧ୍ୟାହ୍ନ ଧୂପ ଉଠି ସାରିବା ପରେ ତିନି ବାଡ଼ରେ ମଙ୍ଗଳାର୍ପଣ ନୀତି ହେବା ସହ ଖଦି ଓ ଛେଦା ପ୍ରସାଦ ଲାଗି ବନ୍ଦାପନା ହୋଇଥାଏ। ଏପରି ବିଶେଷ ଭାବେ ନୀତିକାନ୍ତି କେବଳ ଅଷ୍ଟମୀ ଦିନ ହିଁ ଅନୁଷ୍ଠିତ ହୋଇଥାଏ। ଉତ୍କଳରେ ରହୁଥିବା ଅଧିବାସୀମାନେ ଜଗନ୍ନାଥ ସଂସ୍କୃତିକୁ ଅନୁସରଣ କରି ଘରର ଜ୍ୟେଷ୍ଠ ପୁତ୍ର ବା କନ୍ୟାକୁ ପୂଜା କରିଥାନ୍ତି। ଘରେ ଘରେ ହଳଦୀ ପତ୍ର ପିଠା ମଧ୍ୟ ହୋଇଥାଏ, ଯାହା ବର୍ଷକୁ ଥରେ ହିଁ ହୋଇଥାଏ। ବିଜ୍ଞାନ ଦୃଷ୍ଟିକୋଣରୁ ଋତୁ ପରିବର୍ତ୍ତନ ହୋଇଥାଏ, ଯାହା ରୋଗ ପ୍ରତିରୋଧକ ଶକ୍ତିକୁ ହ୍ରାସ କରେ ଏବଂ ହଳଦୀ ପତ୍ରରେ ଅନେକ ଗୁଡ଼ିଏ ଉପାଦେୟତା ଥିବାରୁ ଏହି ସମୟରେ ଖାଇବା ଉଚିତ। ଦର୍ଶକ ବନ୍ଧୁ, ଯଦି ଆଜିର କାର୍ଯ୍ୟକ୍ରମ ପସନ୍ଦ ଆସିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।